କଟୁଛି କି ଇ ଚାଲାଣ? ପଡ଼ିପାରନ୍ତି ଠକାମିରେ। ବାହନ ଚାଳକ ସାବଧାନ! ଏବେ ଠକ ଗୋଷ୍ଠୀ ମିଛ ଇ ଚାଲାଣ ପଠାଇ ଏପରି ଠକୁଛନ୍ତି। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼େ ନାହିଁ। ଆପଣ ସବସ୍କ୍ରାଇବ୍ କଲେ ଆମେ ଯାହା ବି ଭିଡ଼ିଓ ବନେଇବୁ, ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଯଦି କିଛି କହିବାର ଅଛି, ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ ଆମକୁ। ଏବେ ଦେଶରେ ବାହନ ବା ଗାଡ଼ି ଚାଳକମାନଙ୍କୁ ଭୁଲ ଗାଡ଼ି ଚାଳନା ପାଇଁ ଇ ଚାଲାଣ ପଠାଉଛି। ହେଲେ କିଛି ଠକ ଏହାର ଫାଇଦା ନେବା ଆରମ୍ଭ କଲେଣି। ଗାଡ଼ି ମାଲିକମାନଙ୍କର କିଛି ତଥ୍ୟ ହାସଲ କରିବା ପରେ ସେମାନଙ୍କୁ ଇ ଚାଲାଣର ମେସେଜ ପଠାଉଛନ୍ତି। ଏହାପରେ ସେଥିରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ପେମେଣ୍ଟ ଦେବା ପାଇଁ କହୁଛନ୍ତି। ପୋଲିସର ସୂଚନା ଅନୁସାରେ, ସ୍କାମର୍ସମାନେ ଅବିକଳ ପରିବହନ ବିଭାଗର ମେସେଜ ପରି ମେସେଜ ପଠାଉଛନ୍ତି। ତଥ୍ୟ ଦେବା ପାଇଁ କହିବା ସହ ଚାଲାଣ ଭରିବା ପାଇଁ ମେସେଜ ଦେଉଛନ୍ତି। କିଛି ଲୋକ ହଡ଼ବଡ଼ରେ ଏହି ଲିଙ୍କ କ୍ଲିକ୍ କରି ଚାଲାଣ ଭରୁଛନ୍ତି, ମାତ୍ର ପରେ ସେମାନେ ଠକେଇର ଶିକାର ହୋଇଥିବା ଜାଣିବା ପାଇଁ ପାଉଛନ୍ତି। ପରିବହନ ବିଭାଗର ନକଲି ୱେବସାଇଟ୍ ମଧ୍ୟ ଏଥିପାଇଁ ତିଆରି କରିଛନ୍ତି। ଦେଶରେ ସାଇବର ଅପରାଧ ବୃଦ୍ଧି ପାଇଛି। ବିଭିନ୍ନ ଢଙ୍ଗରେ ଲୋକମାନଙ୍କୁ ଠକିବା ପାଇଁ ଠକ ପଛାଉନାହାନ୍ତି। ଏବେ ମିଛ ଇ ଚାଲାଣ ପଠାଇ ଲୋକମାନଙ୍କୁ ସେମାନେ ଠକୁଥିବା ବିଷୟରେ ସାମ୍ନାକୁ ଆସିଛି। ଏପରି ମେସେଜ ଆସିଲେ ଭଲ କରି ଏହାକୁ ଯାଞ୍ଚ କରିବା ପାଇଁ ସାଇବର ପୋଲିସ ପକ୍ଷରୁ କୁହାଯାଇଛି। କୌଣସି ମିଛ ବା ନକଲି ୱେବସାଇଟ୍ରେ କୌଣସି ବ୍ୟକ୍ତିଗତ ତଥ୍ୟ ଅପଲୋଡ୍ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।